ए हेउछंती नयागढ़ दशपला ब्लॉक सुबड़िया गाँ मुंडिया साहिर घुड़ुकी कलाकार मुंडपोता कला संप्रदायर एक लोके आज भी असहाय भावे छण छपर आउ माटिकांथ तले बिताउछंती जीवन गाँ गाँ बुली घुड़ुकी बजा बजाइले जहाँ मिलुछि ताकु नहीं चले एमानंक तेल लुणर संसार एमानंक शिक्षा और स्वास्थ्य कथा पचारे किए सबुठु बड़ कथा हेउछि खोर्धा बलांगीर 57 नंबर जातीय राजपथ ठारु मात्र 2 किलोमीटर दूर रही गाँ तथापि प्रशासनिक अधिकारी नजर पड़ुनि ଆଜ୍ଞା 80 ବର୍ଷ ହେଲାଣି ଚଳୁଛୁ ଆଜ୍ଞା ଏଠି ରହିଛୁ ଆଜ୍ଞା ବାପା ଜେଜେ ଅମଳଠୁ ଆଜ୍ଞା ଏଠି ରହିଛୁ ଆଜ୍ଞା କ'ଣ ଆମକୁ କିଛି ମିଳୁନି ଆଜ୍ଞା ଆମେ 80 ବର୍ଷ ହେଲାଣି ଆଜ୍ଞା ଆମେ ଏତେ ଭୋଟ୍ ଦେଲୁଣି ଆପଣଙ୍କୁ କି ଆମକୁ ଆମ କଥା ବୁଝୁନାହାନ୍ତି ଏମଏଲଏ ହଉ ଏମପି ହଉ ଯିଏ ହଉ ଆଜ୍ଞା ଆରେ ବାବୁ ହଉ ତହସିଲ ହଉ ବିଡ଼ିଓ ହଉ ଯିଏ ଆଜ୍ଞା ଆମ କଥା ବୁଝୁନାହାନ୍ତି ହେମଲକ ଯାଇଥିଲେ ହେମଲକ ମୁଣ୍ଡିଆ ଜ୍ୱର ମାରିଲୁ ତହସିଲକୁ ମୁଣ୍ଡିଆ ଜ୍ୱର ମାରିଲୁ ସବୁ ଜ୍ୱର ମାରିକି ଆଜ୍ଞା କିଏ ଆମ କଥା କେହି ବୁଝୁନାହାନ୍ତି ବହୁତ ହରେଇ ଏବେ ଚଳୁଛୁ ଆମ ଘର ଦ୍ୱାର କାଲି ତାଳଖୋଳିଆ ରହୁଛୁ ଆଜ୍ଞା ମୌଳିକ ସୁବିଧା ଟିକେ ପାଇବା ପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ବଡ଼ବାବୁମାନଙ୍କୁ ଗୁହାରି କଲେ କୌଣସି ସୁଫଳ ମିଳୁନି ସେପଟେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ଆଉ କ'ଣ କରିବା ଆଜ୍ଞା ଗରିବ ଲୋକ ଆଜ୍ଞା ଆମର ଆଜ୍ଞା ଆଁ କଲେ ଆଜ୍ଞା ଆମର କଲିଜା ଦୂଷୁଛି ଆଜ୍ଞା ଆମ ପାଇଁ କିଛି କରିନାହାନ୍ତି ଆଜ୍ଞା ବାବୁମାନଙ୍କୁ ବହୁତ ଥର ଆଜ୍ଞା କହିଲୁଣି ବହୁତ ଥର ଅନୁରୋଧ କଲୁଣି ଏମ୍ଏଲ୍ଏ ବାବୁର ପାଦ ତଳେ ମୁଁ ଆଜ୍ଞା ମୁଣ୍ଡିଆ ମାରିକିରି ଜୁହାର ମାରିକିରି ଆଜ୍ଞା ତା ପାଦ ତଳେ ଆଜ୍ଞା ଗଡ଼ିକିରି ଆଜ୍ଞା କହିଲି ଯା ଆଜ୍ଞା ଏମ୍ଏଲ୍ଏ ବାବୁ କରିଦେବି କହିଲେ ଆଜ୍ଞା ଆମ ଦୁଃଖ କେହି ଶୁଣିଲେନି ଆଜ୍ଞା ନା ଏଇ ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଇଏ ମୋ ପାଖକୁ ପ୍ରଥମେ ଆସିଲା ତେଣୁ ଏ ଅଭିଯୋଗ ସମ୍ବନ୍ଧରେ ଆମେ ତଦନ୍ତ କରିବୁ ଏବଂ ପ୍ରକୃତରେ ଯଦି ଆପଣ କିଛି ଲୋକ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ଥିବେ ତାଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ ଆମେ ଆବଶ୍ୟକୀୟ ସ୍କିମ୍ରେ ଅନ୍ତର୍ଭୁକ୍ତ କରି ସହାୟତା ପ୍ରଦାନ କରିବୁ କେବେ ଏମାନଙ୍କ ଉପରେ ପଡ଼ିବ ସରକାରଙ୍କ ନଜର ଆଉ କେବେ ମିଳିବ ମୌଳିକ ସୁବିଧା ଦେଖିବାକୁ ବାକି ରହିଲା ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର ଓ ଦଶପଲ୍ଲାରୁ ମନୋଜ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍